ଆମର ସୌଭାଗ୍ୟ ଯେ ଭୁବନେଶ୍ୱର ସମସ୍ତ ବ୍ରାଣ୍ଡର ଶୋରୁମ୍ ଥିଲାବେଳେ ଏ ୱାନ୍ ପ୍ଲସ୍ର ଶୋରୁମ୍ ୱିଚ୍ ଇଜ୍ ଏ ଭେରି ମଡ଼ର୍ନ ୱିଥ୍ ଟେକ୍ନିକ୍ ଅଫ୍ ଚାଇନା ବହୁତ ଟିଭି ୱାଚ୍ ଇୟରଫୋନ୍ ଏଭ୍ରିଥିଙ୍ଗ ହାଜ୍ କମ୍ ଆଉଟ୍ ହିୟର୍ ଇନ୍ ଏସ୍ପ୍ଲେନେଡ୍ ଆଣ୍ଡ ଦିସ୍ ଇଜ୍ ଦି ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଆଇ ଟ୍ରଷ୍ଟ ପିପୁଲ୍ ହୁ ୟୁଜ୍ ଟୁ ଗୋ ଆଉଟ୍ସାଇଡ୍ ଦି ଷ୍ଟେଟ୍ ଯେଉଁମାନେ ବାହାରକୁ ଗଲେ ଚାଇନିଜ୍ ମ୍ୟାନୁଫ୍ୟାକ୍ଚର୍ ଦ୍ୱାରା ଏ ୱାନ୍ ପ୍ଲସ୍ ବାହାରୁ କିଣିକି ଆଣୁଥିଲେ କିନ୍ତୁ ଏଠି ମିଳିବାର ସଂସ୍ଥା ପକ୍ଷରେ ଅସୁବିଧା ହେଉଥିଲା ଅବଶ୍ୟ ଅନ୍ୟ ବ୍ରାଣ୍ଡର ଅନେକ ମୋବାଇଲ୍ଠୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ରହିଛି ଏଇଟା ଗୋଟେ ଭଲ ବ୍ରାଣ୍ଡର ଯାହା ଆମେ ତା ରିଭ୍ୟୁ ଦେଖିଛୁ ତେଣୁ ମୁଁ ଆଶା କରୁଛି ଯେ ଏଇଟା ଭଲ ମାର୍କେଟ୍ ନେବ ଦି ଟୋଟାଲ୍ ନ୍ୟୁ ଜେନେରେସନ୍ ୱିଥ୍ ଦିସ୍ ପ୍ଲସ୍ ଏ ୱାନ୍ କ୍ୱାଲିଟିର ପ୍ରଡକ୍ଟ କିଣିବ ଏତିକି ମୁଁ ଆଶା କରୁଛି ଆଣ୍ଡ ୱାନ୍ ପ୍ଲସ୍ କା ଯେ ଏକ୍ସକ୍ଲୁସିଭ୍ ଷ୍ଟୋର୍ ହମ୍ ଲୋକ ନହିଁ ୱାନ୍ ପ୍ଲସ୍ କେ ସାଥ ଲଗ୍କେ ଖୋଲା ହେ ଆଣ୍ଡ ଦିସ୍ ଇଜ୍ ଦି ଫର୍ଷ୍ଟ ଟାଇମ୍ ୱାନ୍ ପ୍ଲସ୍ ଏକ୍ସକ୍ଲୁସିଭ୍ ଷ୍ଟୋର୍ ହାଜ୍ କମ୍ ଇନ୍ ଭୁବନେଶ୍ୱର ସାର୍ ୟୁ ହାଭ୍ ଅଲ୍ ଦି ପ୍ରଡକ୍ଟ ୱାନ୍ ପ୍ଲସ୍ କେ ଜିତନେ ବି ପ୍ରଡକ୍ଟ ଆପ୍ ଟେଲିଭିଜନ୍ ବୋଲିଏ ମୋବାଇଲ୍ସ ବୋଲିଏ ଏସେସରିଜ୍ ବୋଲିଏ ଆଇ ଓ ଟି ପ୍ରଡକ୍ଟ ଆ ରହେ ହେଁ ଯେ ସାରେ ପ୍ରଡକ୍ଟ ଆପକୁ ୟହାଁ ପେ ୟୁ ୱିଲ୍ ଗେଟ୍ ଇଟ୍ सर वन प्लस में देखिए टीवी की रेंज स्टार्ट होती है 32 इंच से लेकर 65 इंच तक टीवी में इनकी एंड्रॉयड फीचर्स है इनका गूगल वॉइस कमांड सपोर्ट है मोबाइल्स में इनके पास नॉट 2 जो इनका लेटेस्ट मॉडल लॉन्च हुआ है वो है उसके ऊपर 9R है 9 Pro है 8T है तो द टोटल रेंज ऑफ प्रोडक्ट इज देयर इन मोबाइल्स एंड एसेसरीज ऑल्सो दे हैव अ वाइड रेंज ऑफ प्रोडक्ट दे आर ये लोग अभी IoT प्रोडक्ट्स में भी आ रहे हैं तो फ्यूचर जो प्रोडक्ट्स है उसमें भी आ रहे हैं काफ़ी जो